ବନ୍ଧୁଗଣ, ଆଜି ଆସନ୍ତୁ ଜାଣିବା ନାରୀମାନଙ୍କ ଜାତକରେ ସପ୍ତମ ଘରେ କେଉଁ ଗ୍ରହ ଥିଲେ କେଉଁ ଫଳ ମିଳେ। ସପ୍ତମ ଘର ହେଉଛି ବିବାହ ଘର। ଏମିତି ଦେଖନ୍ତୁ, ଗୋଟେ ରାଶିଚକ୍ର ଥବ, ତାର ଏକମ ଘର ହେଉଛି ଲଗ୍ନ। ଲଗ୍ନ ଯେଉଁ ଜାଗାରେ ଏକ ଘର, ସେଇଠୁ ଗଣିଦିଅ 7 ଘର କେଉଁଠି। ଏଠି ପଡ଼ିପାରେ, ଏପଟେ ପଡ଼ିପାରେ, ଯେଉଁଠି ପଡ଼ୁ। ସପ୍ତମ ଘର ହେଉଛି ବିବାହ ଘର। ସେଠି ନାରୀମାନଙ୍କର ସପ୍ତମ ଘରେ ଯଦି ରବି ଥବ ତାହେଲେ ଦୁଃଖୀ ହେବ ନାରୀଟି। ଯଦି ନାରୀମାନଙ୍କ ସପ୍ତମ ଘରେ ଚନ୍ଦ୍ର ଥବ ତାହେଲେ ସୁପତ୍ନୀ ହେବ। ଯଦି ନାରୀଙ୍କ ସପ୍ତମ ଘରେ ମଙ୍ଗଳ ଥବ ତାହେଲେ ବିଧବା ହେବ। ଯଦି ନାରୀଙ୍କ ସପ୍ତମ ଘରେ ବୁଧ ଥବ ତାହେଲେ ପବିତ୍ରତା ରହିବ। ଯଦି ନାରୀଙ୍କ ସପ୍ତମ ଘରେ ଗୁରୁ ବା ବୃହସ୍ପତି ଥବ ତାହେଲେ ଧନୀମାନି ହେବ। ଯଦି ନାରୀଙ୍କ ସପ୍ତମ ଘରେ ଶୁକ୍ର ଥବ ତାହେଲେ ସୁପତ୍ନୀ ହେବ। ଯଦି ନାରୀଙ୍କ ସପ୍ତମ ଘରେ ଶନି ଥବ ତାହେଲେ ପବିତ୍ରତା ରହିବ। ଆଉ ଯଦି ନାରୀଙ୍କ ସପ୍ତମ ଘରେ ରାହୁ ଥବ ତାହେଲେ ପରିତ୍ୟକ୍ତା ବା ଛାଡ଼ପତ୍ର ହେବାର ସମ୍ଭାବନା ଥାଏ। ଆଉ ଯଦି ନାରୀଙ୍କ ସପ୍ତମ ଘରେ କେତୁ ଥବ ତାହେଲେ ଦୁଃଖୀ ହେବ। ଯଦି ସପ୍ତମ ଘରେ ନାରୀମାନଙ୍କର ଏକାଧିକ ଗ୍ରହ ଥବ ତାହେଲେ ଏକାଧିକ ଗ୍ରହର ଫଳକୁ ମିଶାଇକରି ଦେଖିବାକୁ ଅନୁରୋଧ। ପ୍ଲିଜ୍ ସବସ୍କ୍ରାଇବ୍ ମାଇ ଚ୍ୟାନେଲ୍।